ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏଇଠି ନେଇଛି ଫୁଲକୋବି ଆଉ ଆଳୁ, ଫୁଲକୋବି ଆଳୁର ଭଜା କରିବା ପାଇଁ। ତ ପ୍ରଥମେ ଫୁଲକୋବି ଆଳୁକୁ ମୁଁ କାଟି ଧୋଇକି ରଖିଦେଲି। ଏଇଠି ଗୋଟେ ପିଆଜ କାଟି ନେଇଛି ଆଉ ଲଙ୍କା। କଡ଼େଇ ବସେଇ ସେଥିରେ ଟିକେ ସୋରିଷ ତେଲ ଆଉ ଲଙ୍କା ପକାଇଦେଲି। ତାପରେ ଏଥିରେ ଜିରା ପକାଇଦେଲି। କାଟି ରଖିଥିବା ପିଆଜକୁ ପକାଇ ଟିକେ ଭାଜି ନେଲି। ତାପରେ ମୁଁ ରଖିଥିବା କୋବି ଆଳୁକୁ ପକାଇକି ଏପଟ ସେପଟ କରିନେଲି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇକି ଭଲସେ ଲୁଣ ହଳଦୀକୁ ମିଶାଇ ନେବା। ଏଥିରେ ଆଉ କିଛି ବି ମସଲାର ଆବଶ୍ୟକତା ନାହିଁ। ଯାହା ପଡ଼ିବା କଥା ପକା ସରିଗଲା, ଆଉ ମଝିରେ ଆମକୁ କିଛି ପକାଇବା ପାଇଁ ହିଁ ପଡ଼ିବନି। ଏବେ ଟିକେ ଆମେ ଭଲସେ ମିଶାଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା, 5ରୁ 10 ମିନିଟ୍ ଭିତରେ ଆଉ ପୁରା ଧୀର ନିଆଁରେ। ତ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଇକି ତାକୁ ଲେଉଟେଇ ନେଲି। ତ ଏମିତି ଆମେ ଏବେ ଆଉ ଘୋଡ଼େଇବାନି, ଏମିତି ଆମେ ଆକୁ ଚାରିପଟକୁ ଖେଳେଇକି ରଖିଦେବା। ତ ଏଥିରେ ଆଉ ବେଶୀ କିଛି ତେଲ ମସଲାର ଆବଶ୍ୟକତା ନାହିଁ। ଆମେ ପୁରା ସାଧାରଣ ଭାବରେ ଆକୁ ଭାଜିଦେବା ଆଉ ସବୁଥିରେ ବି ଆମେ ତାକୁ ଖାଇପାରିବା। ତ ଦେଖନ୍ତୁ, ଏମିତି ଲେଉଟେଇବା ଭିତରେ 3ରୁ 4 ଥର ଭିତରେ ଏବେ ମୋର କୋବି ଆଳୁ ସବୁ ସିଝିଗଲାଣି ଆଉ ଭଜା ବି ମୋର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଆକୁ ବାଢ଼ିଦେବା ଖାଇବା ପାଇଁ। ତାକୁ ଆମେ ସବୁଥିରେ ଖାଇପାରିବା। ମୁଁ ତ ଏମିତି କରେ ଫୁଲକୋବି ଆଳୁ ଭଜା। ଆପଣମାନେ କେମିତି କରନ୍ତି ବା ଆପଣମାନେ ଏମିତି ଥରେ ବି